ସାଙ୍ଗମାନେ ଚାଲନ୍ତୁ, ଆଜି ମୋ ପାଖକୁ ଗୋଟେ ପ୍ୟାକେଜ୍ ଆସିକି ପହଞ୍ଚିଛି। ତାକୁ ଖୋଲିବା, ଭିତରେ କ'ଣ ଅଛି ଦେଖିବା ଆମେ। ଏଇଟା ଗୋଟେ DGH, ଏଇଟା ଗୋଟେ କୋରିଅର କମ୍ପାନୀର ରୁ ଆସିଛି। ମୋତେ ବି ଜଣା ନାହିଁ ଭିତରେ କ'ଣ ଅଛି, କାହିଁକି ମୋତେ କିଛି ମେସେଜ୍ ବି ଆସିନଥିଲା। ହଠାତ୍ ଆସିକି ଡେଲିଭରି ବାଲା ଦେଇକି ପଳେଇଛି ପ୍ୟାକେଜଟିକୁ। ତ ଦେଖିବା କ'ଣ ଅଛି ଭିତରେ। ଆଚ୍ଛା, ଭିତରେ ମୁଁ ଗୋଟେ ନୋଭାର ମଗାଇଥିଲି ଲିଣ୍ଟ ରିମୁଭର୍, ସେଇଟା ଆସିକି ପହଞ୍ଚିଛି। ହେଇଗଲାଣି 10 ଦିନ ଖଣ୍ଡେ, କିନ୍ତୁ ମୋତେ କିଛି ମେସେଜ୍ ଆସିନଥିଲା, ସେଥିପାଇଁ ମୁଁ ଅପଡ଼େଟ୍ ନଥିଲି। ତାହେଲେ ଫାଇନାଲି ଆସିଗଲା ଆମର ଲିଣ୍ଟ ରିମୁଭର୍। ଏଠି ଲେଖା ହେଇଛି ନ୍ୟୁ ନୋଭା ଲିଣ୍ଟ ରିମୁଭର୍। ଏଠି ତାର ପିକ୍ଚରଟା ଦିଆଯାଇଛି, ଯାହାକି ଆପଣଙ୍କୁ ଖୋଲିକି ଡିଟେଲ୍ସ ଦେଖେଇବି। ଏଠି ତାର କିଛି ଡିଟେଲ୍ସ ଦିଆଯାଇଛି, ତଳେ ତାର ମଡ଼େଲ୍ ନମ୍ବର ଦିଆହେଇଛି। ଏଠି କିଛି ଆପଣଙ୍କୁ ମାନେ ଦିଆହେଇଛି କି ଏଥିରେ ଆପଣ ଗାଲରେ ଲଗେଇବେନି କି ୟାକୁ ଖୋଲିକି ଆଉ ବ୍ଲେଡ଼୍ଟିକୁ ହାତରେ ମାରିବେନି, କାହିଁକି ଧାରୁଆ ଥାଏ ତ କଟିଯିବାର ସମ୍ଭାବନା ଅଛି। ଆଉ ଗାଲରେ ବି ମାରିବେନି, ନହେଲେ ଏଇଟା ଟ୍ରିମର୍ ନୁହେଁ ଯେ ଆପଣଙ୍କ ଦାଢ଼ି କଟିଯିବ, ଦାଢ଼ି ସହିତ ଆପଣଙ୍କ ଗାଲ ବି କଟିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ସେ ମନା କରିଛି। ଏପଟେ ତାର କଲର୍, ତାର ସୁଇଚ୍ ଆଉ ଗୋଟେ କ୍ୟୁଆର୍ କୋଡ଼୍ ଦେଇଛି। ଏତେ ଆମେ କ୍ୟୁଆର୍ କୋଡ଼୍ ସ୍କାନ୍ କରିବାକୁ ଟାଇମ୍ ନାହିଁ, ତେଣୁ ଖୋଲିକି ଦେଖିଦେବା କି ପ୍ରଡ଼କ୍ଟଟି କେମିତି। ଆମର ମେନ୍ ଫୋକସ୍ ରହିବା କଥା ପ୍ରଡ଼କ୍ଟ ଉପରେ। ତ ଯେମିତି ଫଟୋରେ ଥିଲା ସେମିତି ହ୍ୱାଇଟ୍ ଆଉ ଅରେଞ୍ଜର ମିକ୍ସ କଲର୍ରେ ଆସିଯାଇଛି। ଆଉ ଏଇଟା ଆପଣ କରିବାକୁ ଚାହୁଁଛି, ଏଇଟା ଚାର୍ଜେବୁଲ୍ ନୁହେଁ। ଲିଣ୍ଟ ରିମୁଭର୍ଟା ଆପଣ ଡାଇରେକ୍ଟ ପ୍ଲଗ୍ ଆଣ୍ଡ ପ୍ଲେ ଯେମିତି ଥାଏ ସେମିତି ଆକୁ ଆପଣ ଲଗାଇବେ ଆପଣଙ୍କ ସକେଟ୍ରେ, ଦେନ୍ ଆକୁ ଅନ୍ କରିବେ, ସେଇଟା ଆପଣଙ୍କର ଚାଲୁ ହେଇଯିବ। ଆଉ ଏଇଠି ତାକୁ ସଫା କରିବା ପାଇଁ ବି ଆପଣଙ୍କୁ ଦିଆହେଇଛି, ତ ଏଇଟାକୁ ଚାହିଁଲେ ଆପଣ ସଫା ବି କରିପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଠି ଖୋଲି ଯେଉଁଟା ଏଇଟା ଗୋଟେ ଦେଇଛି ସେକ୍ସନ୍, ସେଇଠି ଆପଣ ଯେଉଁଟା ଲିଣ୍ଟ ରିମୁଭ୍ କରିବେ ସେଇଟା ସେଇଠି ରହିବ। ଆଉ ମୁଁ ଆକୁ ଖୋଲିକି ଆପଣଙ୍କୁ ଲଗେଇକି ବି ଦେଖୁଛି। ଏଇଠି ଗୋଟେ ଆପଣଙ୍କୁ ଦେଖିପାରୁଥିବେ ଗୋଟେ ଟ୍ରାନ୍ସପେରେଣ୍ଟ କ୍ୟାପ୍ ଦିଆହେଇଛି। ସେ କ୍ୟାପ୍ଟା ଏଥିପାଇଁ ଦିଆହେଇଛି, ଯଦି ଆପଣଙ୍କ ଲିଣ୍ଟ ବଡ଼ ବଡ଼ ଥିବ ତାହେଲେ ଆପଣ ଏଇ କ୍ୟାପ୍ଟିକୁ ଲଗେଇକି ୟୁଜ୍ କରିପାରିବେ। କେବେ କେବେ କ'ଣ ହେଇଥାଏ ନା, ଲିଣ୍ଟ ବହୁତ ଛୋଟ ଥାଏ, ତ ଏଇ କ୍ୟାପ୍ଟିକୁ ଦେଲେ ସେଇଟା ଭଲସେ କାମ କରିବନି। ତ କ୍ୟାପ୍ଟାକୁ ଖୋଲିକି ହିଁ ଆକୁ ୟୁଜ୍ କରିବେ ଆପଣ। ଆଉ ଯଦି ଆପଣଙ୍କ ଲିଣ୍ଟ ବହୁତ ବଡ଼ ବଡ଼ ଥିବ ତାହେଲେ ସେ କ୍ୟାପ୍ ଦେଇକି ୟୁଜ୍ କରିପାରିବେ। ଏଠି ଷ୍ଟିଲ୍ର ଦିଆହେଇଛି, ଭିତରେ ସେ ବ୍ଲେଡ଼୍ ଦିଆହେଇଛି। ମୁଁ ଆପଣଙ୍କୁ ଯେମିତି କହୁଥିଲି, ସେ ବ୍ଲେଡ଼୍ଟିକୁ ଆପଣ ଖୋଲିକି ହାତ ମାରିବେନି, ନହେଲେ ହାତ କଟିଯିବାର ବି ଚାନ୍ସ ଥାଏ। ତ ସାଙ୍ଗମାନେ ଚାଲନ୍ତୁ, ଗୋଟେ କାମ କରିବେ, ମୁଁ ଆକୁ ଲଗେଇ ଦିଏ। ତାପରେ ଗୋଟେ ଡ୍ରେସ୍ ଯେଉଁଥିରେ ଲିଣ୍ଟ ବାହାରିଥିବ ମୁଁ ଖୋଜିବାକୁ ପଡ଼ିବ, ସେମିତିଆ ଡ୍ରେସ୍ରୁ ଗୋଟେ ଆଣିକି ଆକୁ ଆମେ ୟୁଜ୍ କରିବା। ଆମେ ପ୍ରାକ୍ଟିକାଲି ବି ଦେଖିବା ନା ଏଇ ଜିନିଷଟା କାମ ଦେଉଛି କି ନାହିଁ। ତ ଦେଖନ୍ତୁ, ସେମିତିଆ ଗୋଟେ ଗୋଟେ ଟି ସାର୍ଟ ମୁଁ ଗୋଟେ ପାଇଯାଇଛି, ଯେଉଁଥିରେ ଲିଣ୍ଟ ଦେଖିପାରୁଥିବେ ବହୁତ ସାରା ଲିଣ୍ଟ ବାହାରି ଯାଇଛି। ଏଇଟା ବହୁତ ପୁରୁଣା ଟି ସାର୍ଟଟା, ଖାଲି ଆପଣଙ୍କୁ ଡେମୋ ପାଇଁ ମୁଁ ଦେଖାଉଛି କି ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ କି ଆପଣଙ୍କ ଫ୍ଲିପକାର୍ଟ ଆମାଜନରେ ଦେଖାଯାଉଛି କି ଲିଣ୍ଟ ରିମୁଭ୍ ହେଇଯାଉଛି। ତ ଏଇଟା ସତରେ ହେଉଛି କି ନାହିଁ ଦେଖିବାକୁ ପଡ଼ିବ। ତ ମୁଁ ଯାଉଛି ତାକୁ, ଏ ତାର ତ ପାଇବନି ଏଇଠୁ, ତ ଗୋଟେ ଖୋଜିବାକୁ ପଡ଼ିବ ଗୋଟେ ଏକ୍ସଟେନସନ୍ ବୋର୍ଡ଼। ଏକ୍ସଟେନସନ୍ ବୋର୍ଡ଼ଟା ଯୋଗାଡ଼ କରିକି କରିବା। ମୁଁ ଆଗରୁ ପ୍ରିପେୟାର ନଥିଲି କି ଏଇଟା ପ୍ରଡ଼କ୍ଟଟା ଆସୁଛି, ନହେଲେ ମୁଁ ଆଗରୁ ପ୍ରିପେୟାର ହେଇକି ଥାଆନ୍ତି। ହଠାତ୍ ଗୋଟେ ମିଷ୍ଟେରିୟସ୍ ବକ୍ସ ଆସିକି ପହଞ୍ଚିଲା, ତାକୁ ଖୋଲିଲା ବେଳକୁ ଲିଣ୍ଟ ରିମୁଭର୍। ତ ମୁଁ ଗୋଟେ ଏକ୍ସଟେନସନ୍ ବୋର୍ଡ଼ ଆଣିକି ଲଗେଇକି ଆପଣଙ୍କୁ ଦେଖାଉଛି, ୟାକୁ ଚାଲୁ କରିକି ଏଇଟା କାମ ଦେଉଛି କି ନାହିଁ। ତ ଲଗେଇ ସାରିଲା ପରେ ଆପଣ ଦେଖିପାରୁଥିବେ ଏହାର ଲାଇଟ୍ ବି ଜଳିଯାଇଛି। ଆଉ ୟାକୁ ଯେଉଁଠି ଆମର ଲିଣ୍ଟ ଥିଲା ସେଇଠୁକୁ ଆମେ ଏମିତି ଧୀରେ ଧୀରେ ରବ୍ କରିବା, ତ ଜଣାପଡ଼ିବ କି ଲିଣ୍ଟ ଆମର ସତରେ ରିମୁଭ୍ ହେଉଛି କି ନାହିଁ। ତ ଦେଖନ୍ତୁ ଭିଡ଼ିଓକୁ ଫୋକସ୍ କରିକି, ଠିକ୍ ଅଛି। ତ ଭଲ ଭାବରେ ତ ଚାଲିଛି ଜିନିଷଟି। ଆଉ ଆପଣଙ୍କୁ ଶବ୍ଦ ବି ଆସୁଥିବ କି କଟିବାର ଲିଣ୍ଟ, କିନ୍ତୁ ଏତିକି ଯେ ସେଫ୍ଟି ପାଇଁ ୟାର ଡ୍ରେସ୍ ଆପଣଙ୍କର କିଛି କ୍ଷତି ହେବନି, କିନ୍ତୁ ଆପଣଙ୍କର ଯେଉଁ ଲିଣ୍ଟ ଅଛି ସବୁ ଲିଣ୍ଟ ଆପଣଙ୍କର ରିମୁଭ୍ ହେଇଯିବ। ସେଇଟା ସବୁଠୁ ମୋତେ ଭଲ ଲାଗିଲା କି ଡ୍ରେସ୍ର ଆପଣଙ୍କର କିଛି କ୍ଷତି ହେବ ନାହିଁ। ଆପଣଙ୍କ ଯେତିକି ବି ବାହାରିଥିବ ସୂତା ହେଉ କି ଏକ୍ସଟ୍ରା ମେଟେରିଆଲ୍ ଯେଉଁଟା ଲିଣ୍ଟ କୁହନ୍ତି ଯାହାକୁ, ସେଇଟା ଦେଖନ୍ତୁ ପୁରା ଚିକ୍କଣ ଭାବରେ କ୍ଲିନ୍ ହେଇଯାଉଛି। ଯେମିତି ଆମର ଟ୍ରିମର୍ରେ ଦାଢ଼ି କାଟିଲେ ଯେଉଁଭଳିଆ କ୍ଲିନ୍ ହେଇଯାଏ, ସେଇଭଳିଆ ପୁରା କ୍ଲିନ୍ ହେଇଯାଇଛି ପୁରା। ତ ୟୁଟ୍ୟୁବରେ ଯେମିତି ଦେଖେଇଥିଲା କି ଫ୍ଲିପକାର୍ଟ ଆମାଜନ୍ ଯେମିତି ଦେଖେଇଥିଲା, ତାର କ୍ଲେମ୍ଟି ସତ, ପୁରା ଚିକ୍କଣ ହେଇଯାଇଛି। ଆପଣଙ୍କ ବିଫୋର୍ ଆଫ୍ଟର୍ ଆପଣ ଭଲସେ ଭିଡ଼ିଓରେ ଦେଖିପାରୁଥିବେ। ଆଗରୁ ଯେତେବେଳେ ଥିଲା ଲିଣ୍ଟ କେମିତି ଦେଖାଯାଉଥିଲା, ଏବେ ତାକୁ ଲିଣ୍ଟକୁ ରିମୁଭ୍ କଲା ପରେ କେମିତି ଅଛି। ମୁଁ ଆଉ ଟିକେ ଭଲସେ ୟାକୁ କରିକି ମୁଁ ଦେଖାଉଛି ଆପଣଙ୍କୁ। ତ ଭଲ ଭାବରେ ଲିଣ୍ଟ ଗୁଡ଼ିକ ସବୁ ରିମୁଭ୍ ହେଇଯାଉଛି, ଆଉ ସାଙ୍ଗରେ ହିଁ ଡ୍ରେସ୍ଟି ପୁରା ପ୍ଲେନ୍ ହେଇଯାଉଛି। ସେ ମଝି ତ ଆମେ କ୍ଲିୟର୍ କରିଦେଲେ। ଏଇଟା ଟି ସାର୍ଟର ବଟମ୍ ପଏଣ୍ଟରେ ବି ବହୁତ ସାରା ଲିଣ୍ଟ ବାହାରିଛି। ଦେଖିବା ଏଇଠି ସେଇଟା କାମ କରୁଛି କି ନାହିଁ, ତାକୁ କରିକି ଆମେ ଦେଖିବା। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆପଣଙ୍କୁ ଏମିତି ହିଁ ହାତ ଚଲେଇବାକୁ ପଡ଼ିବ। ତାକୁ ଗୋଟେ ପ୍ଲେନ୍ ସର୍ଫେସ୍ରେ ଆପଣଙ୍କ ଡ୍ରେସ୍କୁ ଆପଣ ରଖିଦେବେ। ତାପରେ ଏମିତି ଧୀରେ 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 ଏମିତି ହାତ ଚଲେଇଲା ପରେ ଆପଣଙ୍କର ଅଟୋମେଟିକଲି ସେ ଲିଣ୍ଟ ଗୁଡ଼ିକ ସବୁ ରିମୁଭ୍ ହେଇଯିବ। ତ ଆପଣ ଦେଖିପାରୁଥିବେ, ପ୍ଲେନ୍ ହେଇଯାଇଛି। ଆଉ ଟିକେ ତାପରେ ଚଲେଇକି ଦେଖିବା। ଡ୍ରେସ୍ର ଆଉ ଗୋଟେ ସେକ୍ସନ୍ ଦେଖିବା, ଯେଉଁଠି ଲିଣ୍ଟ ଥିବ, ସେଇଟା ବି ଆପଣଙ୍କୁ କରିକି ଦେଖେଇବି। ହଁ, ଏଇଠି ଟିକେ ଟିକେ ଲିଣ୍ଟ ଅଛି ବହୁତ ସାରା। ତ ଏଇଠି ଆପଣଙ୍କୁ ଚଲେଇକି ଦେଖେଇବି ଏଇଟା ହେଉଛି କି ନାହିଁ। ଏମିତି ଧୀରେ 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 ଚଲେଇବା ପରେ ଆପଣ ଜାଣିପାରିବେ କି ଲିଣ୍ଟ ଗୁଡ଼ିକ ସବୁ ରିମୁଭ୍ ହେଇଯାଉଛି ଆଉ ଆପଣଙ୍କ ଡ୍ରେସ୍ ପ୍ଲେନ୍ ହେଇଯାଉଛି। ଏବେ ଆମେ କରିସାରିଛେ। ଏବେ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଏବେ ଦେଖେଇବି କି ଆପଣଙ୍କର ଯେଉଁ ସୂତା ଗୁଡ଼ିକ କଟିଛି, ସେଇଟା କେଉଁଠି ଆପଣଙ୍କର ଜମା ହେବ। ତ ସେଥିପାଇଁ ୟା ସହିତ ଯେଉଁ ପ୍ୟାକେଜିଂଟା ଆସିଥିଲା, ସେଇଟା ପକାଇକି ମୁଁ ଆପଣଙ୍କୁ ଦେଖେଇବି ଏବେ କି ଦେଖନ୍ତୁ, ଆର ଏଇ ଯେଉଁ ସେକ୍ସନ୍ ଅଛି, ଆପଣଙ୍କୁ ଦେଖାଉଥିଲି, ଏଇ ସେକ୍ସନ୍ରେ ଆପଣଙ୍କର ସୂତା ଗୁଡ଼ିକ ଜମା ହେଇଯାଇଛି। ବୁଝିଲେ, ଦେଖିପାରୁଥିବେ, ଏତିକି ସାରା ବାହାରିଛି, ଆମର ଲିଣ୍ଟ ରିମୁଭ୍ ହେଇଛି। ଆପଣ ଆକୁ ଠିକ୍ସେ ଝାଡ଼ିକି ସଫା କରିପାରିବେ। ଆଉ ତାପରେ ଆପଣ କ'ଣ କରିବେ ନା, ଆ ସହିତ ଯେଉଁ ଗୋଟେ ବ୍ରସ୍ ଦେଇଥିଲା, ସେ ବ୍ରସ୍ଟାକୁ ବି ୟୁଜ୍ କରିକି ଆପଣ ଆପଣଙ୍କର ସେ ଯେଉଁ ବ୍ଲେଡ଼୍ ହେଲା, ବ୍ଲେଡ଼୍ ସେକ୍ସନ୍ ହେଲା, ତାକୁ ଆରାମସେ ସଫା କରିପାରିବେ। ଏଇଭଳି ଭାବରେ ଆପଣ ସଫା କରିପାରିବେ। ମୁଁ ଏଇଟା ଡେମୋ ପାଇଁ ଟିକେ କରିଥିଲି, ସେଥିପାଇଁ ଟିକେ ଲିଣ୍ଟ ବାହାରିଥିଲା। ଆପଣ ଯଦି ବହୁତ ସମୟ ଧରି ଚଲେଇବେ, ଏଇଟା ଫୁଲ୍ ବି ହେଇଯାଇପାରେ। ସେଥିପାଇଁ ସେ ବ୍ରସ୍